ସାଙ୍ଗମାନେ, କିଛି ବର୍ଷ ତଳେ ହୁଣ୍ଡା କମ୍ପାନୀ ତାର ଗୋଟିଏ ଛୋଟ ମଡେଲର ବାଇକ୍ ହୁଣ୍ଡା ନାଭିକୁ ଲଞ୍ଚ କରିଥିଲା, ଆଉ ଯୁବାପିଢ଼ି ଏହାକୁ ମଧ୍ୟ ବହୁତ ପସନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ହୁଣ୍ଡା କମ୍ପାନୀ ପୁଣି ଥରେ ସେଇ ମଡେଲର ଆଉ ଗୋଟିଏ ବାଇକ୍ ଖୁବ୍ ଶୀଘ୍ର ବଜାରକୁ ଆଣିବାକୁ ଯାଉଛି। ଆସନ୍ତୁ ଭିଡ଼ିଓରେ କଥା ହେଇଯିବା ଆଉ ଜାଣିନେବା ହୁଣ୍ଡା କମ୍ପାନୀ ଏ ଯେଉଁ ନୂଆ ବାଇକ୍ ଆଉ ଥରେ ଆଣିବାକୁ ଯାଉଛି, ଏହା ମଡେଲ କ'ଣ ନାଁ ରଖିଛି ଏବଂ ଏହାର ପ୍ରାଇସ୍ କ'ଣ ରହିବ ଓଡ଼ିଶାରେ। ତା ଆଗରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହୁଣ୍ଡା କମ୍ପାନୀ ଆଗରୁ ନାଭି ମଡେଲକୁ ବଜାରକୁ ଆଣିଥିଲା, ବର୍ତ୍ତମାନ ସେଇ ସେମ୍ ମଡେଲ ଡିଟୋ ମଡେଲର ଆଉ ଗୋଟିଏ ବାଇକ୍ ବଜାରକୁ ଆଣିବାକୁ ଯାଉଛି। ଏ ବାଇକ୍ ବର୍ତ୍ତମାନ ଟେଷ୍ଟ ଚାଲିଛି ଏବଂ ଏ ବାଇକ୍ ସ୍କୁଟର ଏବଂ ବାଇକ୍ର ଗୋଟେ ମିଶାମିଶି ମଡେଲ କହିଲେ ଠିକ୍ ହେବ। ହୁଣ୍ଡା କମ୍ପାନୀ ଏ ବାଇକ୍ର ନାଁ ରଖୁଛି ହୁଣ୍ଡା କ୍ରୋମ୍ ବାଇକ୍। ବର୍ତ୍ତମାନ ଏ ବାଇକ୍ ମାର୍କେଟକୁ ଆସିନି। ଏ ବାଇକ୍ରେ ଆପଣଙ୍କୁ ମିଳିବ 125cc ର ଇଞ୍ଜିନ୍ ସିଙ୍ଗଲ ସିଲିଣ୍ଡର ସହିତ। ଇଞ୍ଜିନ୍ର ପାୱାର କଥା ହେବ ତ ଏଥିରେ ଆପଣଙ୍କୁ 9.7 BHP ପାୱାର ଏଥିରେ ଆପଣଙ୍କୁ ମିଳିପାରିବ। ଟ୍ରକ୍ ଟାର୍କର ଆପଣଙ୍କୁ 10.9 ନ୍ୟୁଟନ୍ ମିଟରର ଟାର୍କ ମଧ୍ୟ ଏଥିରେ ଆପଣଙ୍କୁ ମିଳିପାରିବ। ଏଥିରେ ଆପଣଙ୍କୁ 4 ଅଟୋମେଟିକ୍ ସ୍ପିଡ୍ ଗିଅର ମଧ୍ୟ ଆପଣଙ୍କୁ ମିଳିପାରିବ ଏବଂ ଏଥିରେ ଆପଣଙ୍କୁ ଗିଅର ମାନୁଆଲ ମଧ୍ୟ ମିଳିପାରେ। ହୁଣ୍ଡା କମ୍ପାନୀର ଏ ମଡେଲ ବାଇକ୍ ବର୍ତ୍ତମାନ ମାର୍କେଟକୁ ଆସିନି। ଏ ଗାଡ଼ି ମାର୍କେଟକୁ ଆସିବ କେବେ ଏବଂ ଏ ଗାଡ଼ିର ପ୍ରାଇସ୍ କ'ଣ ରହିବ ବର୍ତ୍ତମାନ ସୁଦ୍ଧା କିଛି କ୍ଲିଅର ହେଇନି। ଯଦି ଆମ ପାଖକୁ କିଛି ଖବର ଆସେ ନିଶ୍ଚିନ୍ତ ଆମେ ଆପଣଙ୍କୁ ଜଣାଇବୁ। ସାଙ୍ଗମାନେ, ଆପଣ ଯଦି ନାଭି ବାଇକ୍କୁ ଆଗରୁ ଚଲାଇଥିବେ ତାହେଲେ ଜାଣିଥିବେ ବର୍ତ୍ତମାନ ହୁଣ୍ଡା କମ୍ପାନୀ ସେଇ ମଡେଲର ଆଉ ଗୋଟେ ଡିଟୋ ବାଇକ୍ ଆଣିବାକୁ ଯାଉଛି ହୁଣ୍ଡା କ୍ରୋମ୍ ନାଁରେ। ଆଉ ଏ ବାଇକ୍ ବହୁତ ସୁନ୍ଦର ଅଛି ଦେଖିବା ପାଇଁ ମଧ୍ୟ। ସାଙ୍ଗମାନେ, ଆଶା କରୁଛି କି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତେବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ କିଛି ଜାଣିବାର ଅଛି ତେବେ ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାଇ ପାରିବେ। ପୁଣି ଥରେ କହି ରଖୁଛି କି ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।